ମୋ ସ୍କୁଲ ଅଭିଯାନର ବନ୍ଧୁମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅତି ଆଦରଣୀୟ ଅତି ଆପଣାର ଆମ ମଞ୍ଚରେ ବସିଥିବା ସମସ୍ତ ଅତିଥି ମହୋଦୟଙ୍କୁ ମୁଁ ନିରାକାର ମହାରଣା ସମସ୍ତଙ୍କୁ ନମସ୍କାର କରିବା ସହିତ ଆଜି ମୋତେ ଅତିଥି ପରିଚୟ ପ୍ରଦାନ କରିବା ପାଇଁ ଦାୟିତ୍ୱ ଦିଆଯାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରଥମେ ମୁଁ ଆମ ଅତିଥିମାନଙ୍କର ମଞ୍ଚରେ ବସିଥିବା ଆଦରଣୀୟ ଅତିଥିମାନଙ୍କର ପରିଚୟ ପ୍ରଦାନ କରୁଛି। ମୋର ଡାହାଣ ପାଖରେ ଯିଏ ଅଛନ୍ତି ଆମ ଡେରାବିଶି ବ୍ଲକର ଏଡିଓ ସାର୍ ରବୀନ୍ଦ୍ରନାଥ ଲେଙ୍କା ସାର୍ ମହୋଦୟ ଏବଂ ତାଙ୍କ ବାମପଟକୁ ଯିଏ ବସିଛନ୍ତି ସେ ହେଉଛନ୍ତି ଆମର ଡେରାବିଶି ବ୍ଲକର ଆସିଷ୍ଟାଣ୍ଟ ଏଡିଓ ମହୋଦୟ ଗୁରୁଚରଣ ଷଡ଼ଙ୍ଗୀ ମହୋଦୟ ସାର୍ ଏବଂ ଆମ ଡେରାବିଶି ବ୍ଲକର ଯିଏ ମୁଖ୍ୟ କର୍ମକର୍ତ୍ତା ଏବଂ ଆମ ସମସ୍ତଙ୍କର ଯିଏ ପ୍ରିୟ ସୁଖଦିଗ ସାଥୀ ଏବଂ ସମସ୍ତ ବିଦ୍ୟାଳୟର ପିଲାମାନେ କେମିତି ଉନ୍ନତି କରନ୍ତୁ ଏବଂ ଏହି ମୋ ସ୍କୁଲ ଅଭିଯାନରେ କେମିତି ଏହି କାର୍ଯ୍ୟକ୍ରମକୁ ଆଗକୁ ଅଗ୍ରସର ସେଥିପ୍ରତି ସଦା ତତ୍ପର ଯିଏ ଅଛନ୍ତି ସେ କେହି ନୁହନ୍ତି ଆମ ଏହି ଡେରାବିଶି ବ୍ଲକର ବିଓ ଶ୍ରୀକାନ୍ତ ବେହେରା ମହୋଦୟ ଏବଂ ତାଙ୍କ ବାମପଟକୁ ଯିଏ ଅଛନ୍ତି ଆମର ପୋଷ୍ଟର ନୋଡାଲ ଅଫିସର ସାର୍ ଆମର ହେଡମାଷ୍ଟର ଗଗନ ସୁତା ସାର୍ ମହୋଦୟ ଏବଂ ତାଙ୍କ ବାମପଟକୁ ଯିଏ ଅଛନ୍ତି ଆମ ଏହି ଡେରାବିଶିର ଯେ ପ୍ରତ୍ୟେକ ସ୍କୁଲର ଯେକୌଣସି ଶିକ୍ଷକ ହୁଅନ୍ତୁ ନା କାହିଁକି ଯେକୌଣସି ପିଲାମାନେ ହୁଅନ୍ତୁ ଏହି ସମସ୍ତଙ୍କର ଆଦରଣୀୟ ଯାହାର ଯେକୌଣସି ଯେତେବେଳେ ଭୂମିକା ଯାହାର ଦୁଃଖ ଟିକେ ପଡ଼େ କାହାର ଅସୁବିଧା ହୁଏ ସଦାବେଳେ ସମାନ କେମିତି ଭାବରେ କରାଯାଇ ପାରିବ ସମାନ କେମିତି କରାଯିବ ସମସ୍ତେ ପିଲା ଏବଂ ଶିକ୍ଷକ ସମସ୍ତେ ଧାଇ ଯାଆନ୍ତି ସେଇ ଏଡିଓ ସାର୍ ହେଉଛନ୍ତି ଆମର ନରହରି ସୁତା ସାର୍ ମହୋଦୟ ଏବଂ ତାଙ୍କ ବାମପଟକୁ ଯିଏ ବସିଛନ୍ତି ସେ ହେଉଛନ୍ତି ଆମ ଏଇ ଡେରାବିଶି ବ୍ଲକର ଜଣେ ମହାନ ଶିକ୍ଷକ ରିଟାୟାର୍ଡ ଶିକ୍ଷକ ଏବଂ ଆମ ସୁଦର୍ଶନ ହାଇସ୍କୁଲର ୱାର୍କ ଷ୍ଟୁଡେଣ୍ଟ ଆସୋସିଏସନର ସଭାପତି ମଧ୍ୟ ଅଛନ୍ତି ସେ ହେଉଛନ୍ତି ଆମର ଗୁରୁ କାଙ୍ଗାଚରଣ ବାରି ମହୋଦୟ। ଆଜି ମୋତେ ଆମର ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ମୋତେ ଦାୟିତ୍ୱ ଦେଇଥିବାରୁ ମୁଁ ନିଜକୁ ଧନ୍ୟବାଦ କରିବା ସହିତ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର କରି ଆଜି କାର୍ଯ୍ୟକ୍ରମ ସମାପ୍ତ।